ବନ୍ଧୁଗଣ ପ୍ରଣାମ, ମୁଁ ସୁଶାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ସିଟି ଟେମ୍ପୁଲ ସିଟି ଭୁବନେଶ୍ୱରକୁ। ମନ୍ଦିର ବାହାରେ ଚପଲ ରଖି ରେଡ୍ ସବସ୍କ୍ରାଇବ ବଟନକୁ ଦବାନ୍ତୁ, ଘଣ୍ଟି ବଜେ ଭିତରକୁ ଆସନ୍ତୁ। ସିଷ୍ଟମଟା ହେଇଛି ବହୁତ ବଢ଼ିଆ ହେଇଛି, କାରଣ 10 ବର୍ଷ ତଳେ ମୁଁ ତ ରହିଲିଣି 20-30 ବର୍ଷ ତଳେ ଭୁବନେଶ୍ୱରରେ, 10 ବର୍ଷ ତଳେ ଯେଉଁ ଆସିଥିଲି ୱାଇଫଙ୍ଗିରି ସେତେବେଳେ ଏତେ ଭିଡ଼ା ଭିଡ଼ି ଏ ସିଷ୍ଟମ ଏବେ ହେଇଛି, ଯେମିତି ଖେଳି ଭଳିଆ ଏମିତି ନଥିଲା, ମାନେ ସେତେବେଳେ ୱାଇଫଙ୍ଗ ଠେଲି ଦେଲେ ଗୋଟେ 2.5 ବର୍ଷ ସୁନା ହାର ବେତନ 10 ବର୍ଷର କଥା, କିନ୍ତୁ ବର୍ତ୍ତମାନ ଯେଉଁ ସିଷ୍ଟମ ତ ଭେରି ବହୁତ ବଢ଼ିଆ ବହୁତ ବଢ଼ିଆ। ଆଜ୍ଞା, ମ୍ୟାମ୍, ମୋ ଘର ହେଉଛି ପିପିଲି, ଆଉ ମୋ ଠିକ୍ ନାଁ ହେଉଛି ଶ୍ରୀ ନୀଳାଦ୍ରି ବିହାରୀ ସାହୁ, ଡାକ ନାଁ ବାବା ସାହୁ। ଆମର ହାର୍ଡ଼ୱେର୍ ଆଜ୍ଞା ମେସିନାରୀ ବିଜନେସ୍, ମୁଁ ଆସିଥିଲି ପ୍ରଭୁଙ୍କ ଟିକେ ଦର୍ଶନ କରିବା ପାଇଁ ଆସିଥିଲି ଭୁବନେଶ୍ୱର। ବହୁତ ବଢ଼ିଆ ଦର୍ଶନ କଲି, ଆଉ ବହୁତ ସିଷ୍ଟମ ମଧ୍ୟ ଆଜିକାଲି ଜନସଂଖ୍ୟା ବୃଦ୍ଧି ପାଇଁକି ବହୁତ ସିଷ୍ଟମ ବଢ଼ିଆ ହେଇଛି, ଲୋକ ଶାନ୍ତିପୂର୍ଣ୍ଣରେ ଦର୍ଶନ କରିପାରୁଛନ୍ତି ପ୍ରଭୁଙ୍କ ଦର୍ଶନ, ବହୁତ ଖୁସି ଆଜ୍ଞା। ପ୍ରାୟ ମୁଁ ବହୁତ ସେ ରାମ ମନ୍ଦିର ହବା ଠାରୁ ମୁଁ ଦର୍ଶନ କରିଆସେ ଆଜ୍ଞା।